କଣ ତମର ରଜ? ହଁ ଆଜି କଣ ତମର ରଜ? ରଜ କଣ ସକାଳୁ ଆସିକି ଏଇଟା ହେଲା କାମ ଚାଲିଛି। ଗୋଟେ କଣ ନଡ଼ିଆ ପଡ଼ିଆ ଧରେଇ ଦେଲ, କାଟ, ଛଡ଼ାଅ, ଛଡ଼ାଅ ପରେ ବାଡ଼ାଅ, ବାଡ଼ାଅ ପରେ ତାକୁ କର, କର ପରେ ଗୋଟେ ପତଳା ପାତି କର, ପାତି କର ପରେ ଛୋଟ ଚୁନ ଚୁନ କର। ହେଲା, ମୁଁ ଏଇ କାମରେ ଲାଗିଛି। ନଅଟା ହେଇଗଲା, ନଅଟା ହେଇଗଲା, ସାତଟା ସାଢେ ସାତଟା ହେଇଛି, ଅଧଘଣ୍ଟା ହେଇଛି। ତମେ ତ ଆସିଲ ସାତଟା ଦଶ ପନ୍ଦରରେ ଆଜି। କୋଉ ପିଠା ହବ ଆଜି ତମେ ଜାଣିନ? ଏତେ ସାରା କାମ କରୁଛ? ମୋ କାମ ଯୋଉଟା ମୁଁ ସେଇଟା କରୁଛି, ପିଠା କ'ଣ ହବ ସେଇଟା ମୁଁ ଜାଣିଛି କି? ତମକୁ ପସନ୍ଦ ନଥିବ ଯଦି ତମେ କେମିତି ପଚାରିନ ମୋତେ? ତମକୁ ସେ ପିଠା ପସନ୍ଦ ନଥିବ, ଖାଇଦେବା କଥା, ପସନ୍ଦ ଅପସନ୍ଦ ଦେଖିଲେ ହବ କି? କ'ଣ ପୁରା କଳା କଳା ଗୁଡ଼ ବିରି ଚାଉଳ ପୋଡ଼ ପିଠା। ତ ବିରି ଚାଉଳକୁ କାଲି ମୁଁ ବାଟିକି ରଖିଦେଇଥିଲି ରାତି ସାରା ଫର୍ମେଣ୍ଟ ହେବା ପାଇଁ, 11-12 ଘଣ୍ଟା ଥିଲା ସେ, ଆଉ ସକାଳୁ ପୁରା ବଢ଼ିଆ ଫର୍ମେଣ୍ଟ ହେଇଯାଇଛି। ମୁଁ ସେଥିରେ ଲୁଣ, ଗୋଲମରିଚ ଗୁଣ୍ଡ, ଇଲାଇଚି ତାକୁ ପକାଇକି ଗୋଳେଇ ଦେଇଥିଲି, ଆଉ ଏବେ କଟା ନଡ଼ିଆ ପକାଉଛି ସେଥିରେ। ଏ ସମୟରେ ଡ୍ରାଏ ଫ୍ରୁଟ୍ସ ବି ପକାଇ ପାରିବେ, ଆଉ ଅଧା ନଡ଼ିଆ ପାତି କରିକି ରଖିଛି ଡେକୋରେଟ୍ କରିବା ପାଇଁ। ତ ମୁଁ ଏଇଟା ମାନେ ଗୁଡ଼ରେ ବନାଉଛି, ଗୁଡ଼ଟା ହେଲ୍ଦି ବି ଟେଷ୍ଟି ବି। ତ ଗୁଣ୍ଡ ଗୁଡ଼ ପକାଇଲେ ତ ଟିକିଏ ଟାଇମ୍ ଲାଗିବ ତାକୁ ମେଲ୍ଟ ହେବା ପାଇଁ, ସେଥିପାଇଁ ମୁଁ ତାକୁ ପାଣି ପକାଇକି ଗରମ କରିକି ମେଲ୍ଟ କରିଦେଇଛି। ସେ ଗୁଡ଼ ପକାଇକି ଟିକିଏ ଭଲରେ ଟିକିଏ ତାକୁ ଫେଣ୍ଟିଦେବା, ମାନେ ସେ ଫର୍ମେଣ୍ଟ ହେଇଯାଇଛି, ତାକୁ ବେଶୀ ବି ମାନେ କି ଗୋଳେଇବା ଦରକାର ନାହିଁ, ଜଷ୍ଟ ସେଥିରେ ଖାଲି ମିଶାଇବା। ତା'ପରେ ତାକୁ ମିଶାଇକି ଛାଡ଼ିଦେବି, ଆଉ ଏଇଥିରେ ଡ୍ରାଏ ଫ୍ରୁଟ୍ସ ବି ଯଦି ଚାହୁଁଥିବେ ଅଧା ଡେକୋରେଟ୍ କରିପାରିବେ, ଅଧା ଏଇ ସମୟରେ ପକାଇବେ। ଯେତିକି ବାଦାମ ହଉ, କାଜୁ, କିସମିସ୍ ସବୁ ଏଥିରେ ପଡ଼ିଲେ ବେଶୀ ଆହୁରି ବଢ଼ିଆ ଲାଗେ। ଆଉ ତେଜପତ୍ର ବି ପକାଇବେ, ମୁଁ ତେଜପତ୍ରଟା ଏଠି ଭୁଲି ଯାଇଥିଲି ପକାଇବା ପାଇଁ। ତ ତାକୁ ଟିକିଏ ଗୋଳେଇ ଦେଇକି ତା'ପରେ ତାକୁ ସାଇଡ଼୍ କରିଦେବା। ତାକୁ ସେଥିରେ ମୁଁ ଏବେ ଏଇଥିରେ ମାନେ ମୁଁ ଦେବା ପାଇଁ ପୁର ବନେଇବି, ମୋର ତ ଗୁଡ଼ ଟିକିଏ ଅଛି, ବାକି ଆଉ ଟିକିଏ ଗୁଡ଼ ଦେଇକି ସେଥିରେ ମୁଁ ନଡ଼ିଆ ପୁର ଏବେ ବନେଇବି। ଏଥିରେ ତ ନଡ଼ିଆ, ଛେନା ଏସବୁ ମିଶିକି ପୁର ଦେଲେ ବହୁତ ବଢ଼ିଆ ଲାଗେ, କିନ୍ତୁ ମୁଁ ଏଥିରେ ଖାଲି ନଡ଼ିଆ ପୁର ବନାଉଛି। ମୋର ଗୁଡ଼ ଆଗରୁ ଥିଲା, ଆଉ ଟିକିଏ ଗୁଡ଼ ପକାଇ ଟିକିଏ ମେଲ୍ଟ କରିଦେଲି, ତା'ପରେ ଏବେ ନଡ଼ିଆକୁ ପକାଇଲି। ତା'ପରେ ସେଥିରେ ନଡ଼ିଆ ଟିକିଏ ଭାଜିକି ସେଥିରେ ଗୋଲମରିଚ ଗୁଣ୍ଡ ଆଉ ଇଲାଇଚି ଗୁଣ୍ଡ, ଅଦା ବି ଟିକିଏ ପକାଇବେ ଭଲ ଲାଗିବ। ଆଉ ଅଦା ମୁଁ ଏଇଥିରେ ପକାଇନି, କାରଣ ଇଏ ଅଦା ଖା ମାନେ କି ପାଟିରେ ବାଜିଲେ ତାଙ୍କୁ ଭଲ ଲାଗେନି କେଉଁଥିରେ ମାନେ ଛେଚିକି ପକାଇଲେ, ସେଥିପାଇଁ ପକାଇନି, କିନ୍ତୁ ଅଦା ପକାଇବେ। ତ ଏଇଠି ମୋର ରେଡ଼ି ହେଇଗଲା ପୁର, ଟିକିଏ ଭଲରେ ଟିକିଏ ଭାଜିକି ମୋର ରେଡ଼ି ହେଇଗଲା। ଏବେ ମୁଁ ଗୋଲମରିଚ ଗୁଣ୍ଡ ପକାଉଥିଲି ଏଥିରେ, ଇଲାଇଚି ଗୁଣ୍ଡ। ତ ମୋର ଏଥିରେ ପୁର ରେଡ଼ି, ତାକୁ ବି ସାଇଡ଼୍ କରିକି ରଖିଦେବା। ତାପରେ ଏବେ ଯିବା ଆମେ ପିଠା ବନାଇବା ପ୍ରୋସେସ୍ରେ। ତ ମୁଁ ଏଠି ନନ୍ଷ୍ଟିକ୍ କଡ଼େଇରେ ବନାଉଛି, ନନ୍ଷ୍ଟିକ୍ କଡ଼େଇ ଟିକିଏ ଉଠିବାରେ ସହଜ ହୁଏ, ଏଥିରେ ବି ବେଶୀ ତେଲ ଦରକାର ପଡ଼େନି, ମୁଁ ଅଳ୍ପ ଖାଲି ତେଲ ପକାଇ ଟିକିଏ ବୁଲେଇ ଦେଉଥିଲି। ତ ସେଥିରେ ଏବେ ପକାଇକି ତା'ପରେ ସେଥିରେ ଆମେ ଆମ ବ୍ୟାଟର୍କୁ ଆମର ପକାଇଦେବା, ମାନେ କି ଏମିତି ଅଧା ଅଧା କରିକି ଫାଷ୍ଟ ବ୍ୟାଟର୍ ଟିକିଏ ପକାଇବେ, ତା'ପରେ ପୁର ପକାଇବେ, ତା'ପରେ ଆଉ ଟିକିଏ ବ୍ୟାଟର୍ ପକାଇବେ। ଏମିତି ପକାଇଲେ ପୁରଟା ମଝିରେ ରହିଯାଏ, ମୁଁ ଡାଇରେକ୍ଟ ପକାଇ ଦେଇଥିଲି, ସେମ୍ ତ ଟେଷ୍ଟ ଲାଗିବ ସେଥିପାଇଁ, କିନ୍ତୁ ଭିତରେ ପକାଇଲେ ବେଶୀ ବଢ଼ିଆ ଲାଗିବ, ତା ଭିତରେ ଟିକିଏ ରହିଯିବ ପୁରଟା। ତା'ପରେ ବନେଇକି ଏଥିରେ ପୁର ସଜାଇକି ଆମେ ନଡ଼ିଆ ପାତି ଏସବୁକୁ ଡେକୋରେଟ୍ କରିକି ତାକୁ ଏବେ ଆମେ ବସାଇଦେବା। ତା'ପରେ ଆକୁ ଭଲରେ ଘୋଡ଼େଇକି ଗ୍ୟାସ୍କୁ ପୁରା ସିମ୍ କରିକି 40 ମିନିଟ୍ ପର୍ଯ୍ୟନ୍ତ ଆକୁ ଛାଡ଼ିଦେବା। 40 ମିନିଟ୍ ପରେ ଆମେ ଦେଖିବା ପିଠା କେମିତି ହେଇଛି। ମୁଁ ଏବେ ଗାଧୋଇନି, ପିଠାଟା ବସାଇଦେଲି, ତା'ପରେ ଏବେ ଯିବି ଗାଧୋଇବି, ପୂଜା କରିବି, କେତେ କାମ ଅଛି ମୋର। ଆଉ ପିଠାଟା ମାନେ କି ଇଚ୍ଛା ହେଲା କାଲିଠୁ ହିଁ, ଭାବୁଥିଲି କି ପୋଡ଼ ପିଠା ଟିକିଏ କରିଥାନ୍ତି, ସେମିତି ଖାଇଥାନ୍ତି, ମାନେ ଏମିତି ବାଲା ପୋଡ଼ ପିଠାଟା ମୋତେ ବହୁତ ଭଲ ଲାଗେ, ବିରି ଚାଉଳ ପୋଡ଼ ପିଠା। ତ ଏଇଟା ରଜରେ ଘରେ ହେଇଥିଲା, ତା'ପରେ ଏବେ ଇଚ୍ଛା ହେଲା ବହୁତ ଖାଇବା ପାଇଁ, ସେଥିପାଇଁ ମୁଁ କାଲି ହିଁ ଭାବିଥିଲି କରିବି ବୋଲି। ତ ରାତିରେ ଆଉ ତ କରିପାରିଲିନି ଟିକିଏ, ମାନେ ସେଇଟା ଫର୍ମେଣ୍ଟ ହେବା ପାଇଁ ବି ତ ଟାଇମ୍ ଲାଗେ ଟିକିଏ,
ତ ସେଥିପାଇଁ ଆଜି ସକାଳୁ ହିଁ ବସଉଛି। ଭାବିଲି କି ଏବେ ବସେଇଦେବା, ତାପରେ ତ ଟାଇମ୍ ଲାଗିବ ବସେଇବା, ତା ଭିତରେ ମୋର ପୂଜାପୂଜି କାମ ସବୁ ଗାଧୁଆପତି ସରିଯିବ। ତ ସିଏ ଏବେ ଫ୍ରେଶ୍ ହେବାକୁ ଯାଇଛନ୍ତି, ସେ ଆସିଲା ପରେ ମୁଁ ଏବେ ଯିବି ଗାଧାଗାଧି କରି ପୂଜାପୂଜି କରିବି, ସେତିକି ଭିତରେ ହେଇଯାଇଥିବ ପିଠା। ଆଉ ଦେଖିବା କେମିତି କ'ଣ ହେଉଛି। କାଲିଠୁ ପୁରା ବର୍ଷା ଲାଗିକି ରହିଛି, ଆଉ ଏବେ ଟିକେ ଫିଲ୍ ହେଉଛି ଯେ ଏଇଟା ଶ୍ରାବଣ ମାସ ଭଳିଆ ପୁରା ବର୍ଷା ଲାଗିକି ରହିଛି। ଏଇଠି ବନେଇ ଦେଇଛି, ଦେଖିବା ଏବେ କେମିତି ହେଇଛି। ହେଇଛି ବଢ଼ିଆ, ଏବେ କାଟିବା ତାକୁ। ଶୀଘ୍ର ହେଇଛି, ଶୁଖିଯିବ। କାଟିବା ଭିତରେ ଚଲେଇଲାଣି, କ'ଣ ମିଠା ବିଠା ଠିକ୍ ହେଇଛି? ମାନେ ତୁମେ କ'ଣ ଖାଇବାକୁ ଏନ୍ଜୟ କରୁଛ କହୁନ କ'ଣ କିଛି? ଭଲ ଲାଗୁଛି। ହଉ, ବର୍ଷା ଛାଡ଼ିବ କ'ଣ, ବର୍ଷା ବଢ଼ି ଚାଲିଛି। ବର୍ଷା ତ ଏବେ 4-5 ଦିନ ଏବେ ଲାଗିକି ରହିବ, ଯେଉଁ ଲଘୁଚାପଟା ହେଉଛି, ଆଉ ଏଇଟା ହେଉଛି ବର୍ଷାର କରାଳ ରୂପ। ବଢ଼ିଆ ବର୍ଷା ହେଉଛି।